ହେଉଛି ଭାଇ ଜୀବନ ରାଗ ହିଂସାରେ ପରିପୂର୍ଣ୍ଣ। ଆଜି ଅଛି କାଲି କି ନାହିଁ, ତେଣୁକରି ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବା ସେତେ ଦିନ ଯାଏ ନିଜକୁ ସତ୍ ପଥରେ ନେବା ପାଇଁ ସ୍ଥିର କରନ୍ତୁ। କହିବାକୁ ଗଲେ ଭାଇ ଆମର ସବୁଠୁ ବଡ଼ ଜାଗା ହେଉଛି ଆମ ହୃଦୟ, ଆଉ ସବୁଠୁ ସମ୍ମାନ ହେଉଛି ଆମ ବ୍ୟବହାର। ଏ ଦୁନିଆରେ ସବୁଠୁ ଦୁଃଖ ହେଉଛି ଅପମାନ। ଯଦି ଆପଣଙ୍କର ଥରେ ଅପମାନ ହେଇଗଲା ନା, ତାହେଲେ ତାକୁ ଜୀବନ ସାରା ପସ୍ତେଇବାକୁ ପଡ଼ିଥାଏ। ଏ ଦୁନିଆରେ ସବୁଠୁ ବଡ଼ କ୍ରୋଧ ହିଂସା, ଆଉ ଏ ଦୁନିଆରେ ସବୁଠୁ ସୁଖ ହେଉଛି ପ୍ରଶଂସା। ଯଦି ଆପଣଙ୍କର ଥରେ ପ୍ରଶଂସା ହେଇଗଲା ନା, ତାହେଲେ ତାକୁ ଜୀବନ ସାରା ଭୁଲିବେନି। ଏ ଦୁନିଆରେ ସବୁଠୁ ବଡ଼ ଈର୍ଷା ହେଉଛି ସମ୍ପତ୍ତି। ଏ ଦୁନିଆରେ ସବୁଠୁ ବଡ଼ ଧନ ହେଉଛି ସୌନ୍ଦର୍ଯ୍ୟ। ଜୀବନର ଝରଣା ସୁଖରେ ବି ଆସେ, ଦୁଃଖରେ ବି ଆସେ। ତାହା ହେଉଛି ଆମ ଆଖିର ଲୁହ, ଯିଏକି ସୁଖରେ ବି ଆସିଥାଏ ଆଉ ଦୁଃଖରେ ବି ଆସିଥାଏ। ତେଣୁକରି ଧନ ସମ୍ପତ୍ତି, ଲୋଭ, ମୋହ, ମାୟା, ମନ, ଅଭିମାନ ଏସବୁକୁ ଭୁଲି, ଏସବୁ କିଛିକୁ ଭୁଲି ନିଜକୁ ସତ୍ ପଥରେ ନେବା ପାଇଁ ସ୍ଥିର କରନ୍ତୁ। ଏ ବାଟରେ ଗଲାବେଳେ ତ ବହୁତ କିଛି କଣ୍ଟା ମାଡ଼ିବାକୁ ପଡ଼େ, କିନ୍ତୁ ଦେଖିବେ ଧୀରେ ଧୀରେ ଏହି କଣ୍ଟା ଆପଣଙ୍କ ବାଟରେ ଫୁଲ ପରି ବିଛାଇ ହେଇଯିବ। ତ ଜୀବନରେ ଏମିତି କାମ କରନ୍ତୁ ଯେମିତି ଲୋକ ଆପଣଙ୍କୁ ଭୁଲିବେନି। ଭିଡ଼ିଓ ଭଲ ଲାଗିଥିଲା ଆଜ୍ଞା ବହୁ ମାତ୍ରାରେ ସେୟାର କରନ୍ତୁ। ଜଲ୍ଦି ଜଲ୍ଦି ଆନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫେସବୁକ୍ରେ ମୋତେ ଫଲୋ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।